ଆଉ ନର୍ଭସ୍ ଫିଲ୍ ହେଉଛି? ନର୍ଭସ୍ ଫିଲ୍ ହେଉଛି? ନାହିଁ ସାର୍ ନର୍ଭସ୍ ଏମିତି କିଛି ନାହିଁ ମୁଇଁ ଗଞ୍ଜି ଟିକେ ଆକ୍ଚୁଆଲି ନହେଲେ ନର୍ଭସ୍ ନାହିଁ ଆପଣ ବସିଥିବେ ମୁଁ ପେଣ୍ଟ ଖୋଲି ଦେଇକି ପଳେଇ ମୋର ସେଇଭଳିଆ ନାହିଁ ନର୍ଭସ୍ ହେଲା ବେଳେ ଆମର କିଛି ନାହିଁ ତଥାପି ଟିକେ ସାର୍ ଲାଗିବ ଆଉ ଯେମିତି ହେଲେ ବି ଲାଗିବନି। ହଉ ଆରମ୍ଭ କରିବା ଏବେ। ଆଜ୍ଞା ପାଣି ଫାଣି ପିଅ। ଆଜ୍ଞା ପାଣି କି ହଁ ସାର୍ ନାହିଁ ଦରକାର ନଥିଲା ଯେ ଦେବେ ଯଦି ଟିକେ ପିଇଦବା। ହଉ ଗଲାବେଳେ ପିଇକି ଯିବା ଆଉ ହେଲା। ଆଜ୍ଞା ଇଣ୍ଟରଭ୍ୟୁଟା ସରିଯାଉ ହେଲା। ସାର୍ ଗୋଟେ କଥାଟେ କହିବି ଖରାପ ଭାବିବେନି କି? ନାଇଁ କହୁନ। ଆପଣ ଯେଉଁ ଭଳିଆ ଚର୍ଚ୍ଚା କରୁନାହାନ୍ତି ମୋତେ ଲାଗୁଛି ମୁଁ ଏଇଭଳିଆ କାମ କରିବି ଯେ ମାନେ ଦରମା ଦେଇପାରିବେନି ଆପଣ। ଆଚ୍ଛା ହଉ ଦେଖିବା ଆଉ। ପାଣି ଯାଚିଲା ନା ଆଉ ଆସୁ ଆସୁ ଗୋଟେ ପାଣି ଯାଚିଲା ନା ମାନେ କମ୍ପାନୀ ଏଇଭଳିଆ ହେଇଥିବ ନା ଆଉ ନାଇଁ ଇଏ କମ୍ପାନୀର ଗୋଟେ ଆପଣଙ୍କର ଅଛି ସାର୍ ଭଲ ଲାଗୁଛି। ହଁ ଆଜ୍ଞା ସାର୍ ହଉ ଇଣ୍ଟରଭ୍ୟୁ ଆରମ୍ଭ କରିବା। ହଉ ଟେଲ୍ ମି ସମଥିଙ୍ଗ ଆଜ୍ଞା ଆବାଉଟ୍ ୟୁର ସେଲ୍ଫ। ସାର୍ ଆପଣ ଇଂଲିଶରେ କହିଲେ ମୁଁ ଇଂଲିଶ ଟିକେ ମୋର ଦୁର୍ବଳ ସାର୍। ଇଣ୍ଟରଭ୍ୟୁ ଦେବ ଇଂଲିଶ ଦୁର୍ବଳ? ଇଂଲିଶଟା ଦୁର୍ବଳ ଆପଣ ଓଡ଼ିଆରେ ପଚାରୁନାହାନ୍ତି। ହଉ ନିଜ ବିଷୟରେ କିଛି କୁହ। ମୋ ବିଷୟରେ ସାର୍ ଆଉ କ'ଣ ମୁଁ ତ ଟୋଟାଲ ଆପଣ ପଢ଼ିବେ ବୋଲି ସିବିଟା ଦେଇଛି। ये बड़ी अच्छी बात कही आप। ଆପଣଙ୍କର ହିଁ ସାର୍ ଇଂଲିଶ ଦୁର୍ବଳ ବୋଧେ ଜଣାପଡ଼ୁଛି। ନାଇଁ ସିବି ଆପଣ ସିବିଟା ଦେଖିଲା ପରେ ମୋତେ କହୁଛନ୍ତି ଆଉ ନିଜ ବିଷୟରେ କୁହ ବୋଲି ତ ମୁଁ ଜାଣିନି ସାର୍ ଯିଏ ହେଲେ ବି ଆପଣଙ୍କୁ ସେମିତି ଭାବିବେନି। ଆରେ ଏଇଟା ଇଣ୍ଟରଭ୍ୟୁର ପ୍ରୋସେସ୍। ହଉ ତ ମାନେ ଏଇଟା ଇଣ୍ଟରଭ୍ୟୁର ପ୍ରୋସେସ୍ କି? ମୁଁ ସାର୍ ଜାଣିନଥିଲି ଆକ୍ଚୁଆଲି ମୁଁ ଦେଇନି କେବେ ତ ଗୋଟେ ଥର ଚାକିରି ପାଇଥିଲି ସେଇଟା ଆମ ଗାଁ ସରପଞ୍ଚ ଖାଲି କହିଥିଲା ଯେଉଁ ଏଇଠି ହଁ ହଁ ସାର୍ ଆଚ୍ଛା ତାହେଲେ ଆଜ୍ଞା ସରପଞ୍ଚ ସାର୍ ଥ୍ରୋରୁ ପାଇଥିଲ। ଆଚ୍ଛା ଆଜ୍ଞା ନିଜର ସମ୍ପୂର୍ଣ୍ଣ ନାମ କହିଲ? ସାର୍ ମୋ ନାଁଟା ଜାଣିକିରି କିଟା କରିବେ ଆପଣ ନାଁଟା ହେଟେ ଲେଖା ହେଇଛି ଦେଖୁନାହାନ୍ତି କି? ଆଉ ଘରେ ବାପା ମା ସମସ୍ତେ ମଜା ଆଏ। ଠିକ୍ ବାପା ଠାକ୍ ମା ନା? ସମସ୍ତେ ଆଜ୍ଞା ହଁ ଆଚ୍ଛା ପଢ଼ାପଢ଼ି ସବୁ ଠିକ୍ ଠାକ୍ ନା? କଲେଜ ଆଜ୍ଞା ପ୍ଲସ୍ ସାର୍ ଟୁ ପ୍ଲସ୍ ଥ୍ରୀ ସାରିଛନ୍ତି? ହଁ ମୁଁ ଏଇ ପାଠ ପଢ଼ୁଥିଲି କଲେଜ ଯାକେ ଯାଇଛି ସାର୍। ହଁ ନାଇଁ ପ୍ଲସ୍ ଟୁ ପରେ ପଢ଼ିଛି ସାର୍ ପ୍ଲସ୍ ଟୁଟା ସରିଗଲା ପ୍ଲସ୍ ଥ୍ରୀଟା ବି ପଢ଼ି ଦେଇଛି। ହଁ ହଁ ବହୁତ ବଡ଼ କାମଟେ କରିଦେଇଛ ଆଉ। ହଁ ସାର୍ ଭଲ ଆପଣ ତ ଜାଣିଛନ୍ତି ଟିକେ କପି ଟିକେ ହୁଏ କପି କରିକି ତାହେଲେ। ନା ମୁଇଁ କରିନି ସାର୍ ବିଦ୍ୟାରାଣେ ମୁଇଁ କରିନି। ହଁ ଚେହେରାରୁ ବି ଜଣାପଡ଼ୁଛି ମୁଁ କରିନଥିବ କପି ଯେ। କେବେ ମୁଁ ଉତାରେନି ମୋ ସାଙ୍ଗଟେ ବସିଥିଲା ପାଖରେ ମୁଁ କପି ନେଇକିରି କିଟା କରିବି। ହଁ ସାଙ୍ଗ ଦେଖେଇ ଦେଉଥିବ ତମେ ଉତାରୁଥିବ ଆଉ ସେ ନାଇଁ? ଦେଖେଇଦିଏ ଭଲ ପିଲାଟା ନି କି? ହଁ ଯିଏ ତ କପି ଆଜ୍ଞା ଦେଖେଇଲା ସାର୍ ଭଲ ଆଉ। ଆଚ୍ଛା ହବି କ'ଣ କହିଲ? ହଁ ସାର୍ ହବି କହିଲେ କ'ଣ ନାଚେ ଓ ଟିକେ ଆଉ ଡ୍ୟାନ୍ସ ଗୁଡ୍। ପ୍ରସେସନରେ ଆଉ ପ୍ରଫେସନାଲରେ ଯେଉଁଟା ନାହିଁ ସାର୍ ଏଇଭଳିଆ ପ୍ରଫେସନାଲ କ'ଣ ରିଡ଼ିଂ ନ୍ୟୁଜ୍ ପେପର ନା ଆଉ କ'ଣ? ନ୍ୟୁଜ୍ ପେପର ସାର୍ ମୋତେ ଏତେ ପଢ଼ିବା ପାଇଁ ଭଲ ଲାଗେନି। କ'ଣ ତମକୁ ବାଳ ଭଲ ଲାଗେ ବାଳରୁ ଉଙ୍କୁଣି ବାଛିବା ପାଇଁ? ହବି କହିଲେ ଦେଖନ୍ତୁ ମୁଁ ଟିକେ ପ୍ରସେସନରେ ନାଚିଦିଏ ଆଉ ଇନଷ୍ଟାଗ୍ରାମ ରିଲ୍ସ ଟିକେ ବେଳେ ବେଳେ କରେ। ଇନଷ୍ଟାଗ୍ରାମ ସାର୍ ରିଲ୍ସ ଟିକେ କରେ। ଆରେ ଇଏ କି ହବି? ଆପଣ ପଚାରିଲେ ହବିଟା ମୁଁ ହବିଟା କହିଦେଲି ସିନା ଆପଣ କ'ଣ କହିଲେ ଆପଣ କୁହନ୍ତୁ ନିଜେ ସାର୍ କୁହନ୍ତୁ ମୋତେ ଆକ୍ଚୁଆଲି ମୋ ହବିଟା ମୁଁ କହିବି ନା ଆପଣ କହିବେ ଏଇଟା କରୁଛୁ କି ନାହିଁ ସେଇଟା କରୁଛୁ। ଆରେ ତମେ ରାଗୁଛ କ'ଣ? ଏମିତି ରାଗିଲେ କେମିତି ଡ୍ୟୁଟି କରିବ? ଆପଣ ହଁ ସାର୍ ରଗେଇଲା ଭଳିଆ କଥାରା କହୁଛନ୍ତି ଆଉ। ଭାସିଗଲା ସେଇଠୁ। ଆଚ୍ଛା ତମେ ଆଜ୍ଞା ଏହି କମ୍ପାନୀରେ ଜବ୍ କ'ଣ ପାଇଁ କରିବା ପାଇଁ ଚାହୁଁଛ? ଜବ୍ କ'ଣ ପାଇଁ ଦରକାର? ସାର୍ ଆଜ୍ଞା ଆପଣ ପୋଷ୍ଟ ବାହାର କରିଥିଲେ ତ ମୁଁ ଦେଖିଲି ପଇସା ବି ଟିକେ ସର୍ଟ ଥିଲା ସାର୍। ଆକ୍ଚୁଆଲି ସତ କଥାଟା କହିବି ମୁଁ ସାର୍ ମାନେ ଚାକିରିଟା ଏବେ ଦରକାର କିନ୍ତୁ ମୁଁ ଦେଖିଥିଲି ଆପଣ ମୁଁ ଥରେ ଏଇଠି ଛିଡ଼ା ହେଇଥିଲି ଛକଟେ ଯେ ବହୁତ ଝିଅ ସାର୍ ଆପଣଙ୍କ କମ୍ପାନୀରେ ବହୁତ ଝିଅ ହିସାବ ବାହାରେ ଆଉ ମୁଁ ଥରେ ଗଣୁଥିଲି 300-400 ଝିଅ ବାହାରିକି ଯାଉଥିଲେ। ସୁନ୍ଦର ଝିଅ ଦେଖି ପଳେଇ ଆସିଛ ତାହେଲେ ନାଇଁ? ହଁ ସାର୍ ଟପ୍ କ୍ଲାସ୍ ଏଇ ଲୋଭରେ ଗୋଟେ ପଳେଇ ଆଇଲି ଆଉ କେତେ ପିଲା ସାର୍ ପକେଇଛନ୍ତି ଦେଖୁନାହାନ୍ତି ପଛ ପଟେ ପୁରା ଲାଇନ୍ ଲାଗିଛି। ସିଲେକ୍ସନ ହେଲା? ମୁଁ ସିଲେକ୍ଟ ହେଲି ସାର୍। କନଫିଡେନ୍ସ ଗୁଡ୍ ହଁ ଭେରି ଗୁଡ୍। ଆଜ୍ଞା ସାର୍। ଆଚ୍ଛା ୟା ପୂର୍ବ କମ୍ପାନୀରୁ କ'ଣ ପାଇଁ ଜବ୍ ଛାଡ଼ିବା ପାଇଁ ଚାହୁଁଛ? ୟା ପୂର୍ବ କମ୍ପାନୀରେ କ'ଣ ହେଇଥିଲା କି ଆକ୍ଚୁଆଲି ଝିଅ ଟିକେ କମ୍ ଥିଲେ। ମୋର ଇଚ୍ଛା ନାହିଁ ସାର୍ ଏଇଟା କାମ କରିବା ପାଇଁ। ନାଇଁ ସତ କଥାଟା କହିବାକୁ ଗଲେ ଆପଣ ପଇସା ଅଧିକା ଦେବେ ଝିଅ ବେଶୀ ଅଛନ୍ତି ଆଉ ମୁଁ ହେଠେ କିଛି ନାହିଁ କମ୍ ପଇସା ପୁଣି ହେଠେ ଝିଅ ଗୋଟେ ବୟସ କେତେ ମଜାମସ୍ତି ଟିକେ କରିବୁ କହିଲେ ହେଠେ ଝିଅଟେ ନାହାନ୍ତି ସବୁଗୁରା ସେମାନେ ସେ ଆଣ୍ଟି ଗୋଟେ ଭଲ ଲାଗୁନି ହେଠେ ମୁଁ
ରହିଲେ ସିନା ଧୀରେ ଧୀରେ ଭଲ ଲାଗିବ। ହଁ ଆପଣ ଯେତେ କହିଲେ ବି ସାର୍ ନୂଆ ସମସ୍ତେ ଚାହାନ୍ତି ନୂଆ, ଏଥିପାଇଁ ମୁଁ ଚାହୁଁଛି ଆପଣ ଯଦି ସିଲେକ୍ଟ କରିବେ। ଆଜ୍ଞା ପରଫର୍ମାନ୍ସ ସବୁ ତୁମର ଠିକ୍ ଠାକ୍ ଅଛି। ଆମେ ଆପଣଙ୍କୁ କାହିଁକି ନେବୁ, ଏତେ ପିଲା ଅଛନ୍ତି। ନାଇଁ ସାର୍ नो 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 ଆପଣଙ୍କ ଇଚ୍ଛା ପୋଷ୍ଟ ବାହାରିଥିଲା ବୋଲି ମୁଁ ଆସିବା କଥା। ଆଉ ଦରମା? ଆଜ୍ଞା ସାର୍ ମୋର ସାଲେରୀ ଏକ୍ସପେକ୍ଟେସନ୍ କେତେ ଅଛି? ସାଲେରୀ ସାର୍ ମୁଁ ସାର୍ ପେପରରେ ଦେଖିଥିଲି ଆକ୍ଚୁଆଲି 15,000, କିନ୍ତୁ ପୋଷେଇବନି ସାର୍। ଆପଣ ଭାବନ୍ତୁ ଗୋଟିଏ ଭୁବନେଶ୍ୱରରେ ଘର ଭଡ଼ାଟିଏ ନେବେ, ଟଙ୍କା 6,000 ଯିବ, ଖାଇବା ପିଇବା ସବୁ ଦେଖିଲା ବେଳକୁ ପୋଷେଇବନି ସାର୍। ନାଇଁ ଅତି କମ୍ରେ 25। ତ ବା କିନ୍ତୁ ପୂର୍ବ କମ୍ପାନୀରେ କେତେ ପାଉଥିଲ? ପୂର୍ବରୁ ସାର୍ ଯେଉଁ କମ୍ପାନୀରେ ଥିଲେ 8,000 ଟଙ୍କା ପାଉଥିଲେ। 8,000 25 କହିଲେ ଆଉ ବଢ଼େଇ ଚଢ଼େଇ ନ କଲେ ଟିକେ ହେବ କି? ଆପଣ ଆଉ ପୁଣି କ'ଣ 25 ଦେବେ କି? କାଟିବେ ନିହାତି 2-3,000 କାଟିକି 20-22 ଦେବେ ନା ଆଉ। ତମର ଏକ୍ସପିରିଏନ୍ସ ନାହିଁ, ତମକୁ ଲାଗୁଛି ଏତେ ଟଙ୍କା ଦିଆଯିବ? ଏକ୍ସପିରିଏନ୍ସ ନାହିଁ, 20ରେ ଫିକ୍ସ ହଉ। ଆଜ୍ଞା ଆଶା ଗୋଟେ ମନର ଥାଏ ବୋଲି କହିଦେଲି ଆଉ। ଆଉ ତମ କ୍ୟାରିୟର ଗୋଲ୍ସ ଉପରେ କ'ଣ କହିଲ? କ୍ୟାରିୟର ଗୋଲ୍ସ ସାର୍ ମୋତେ କିଛି ଲାଗୁନି ମୋ ଜୀବନରେ ମୁଁ କିଛି କରିପାରିବି। ଅଧିକା ଲୁଭ ବି ନାହିଁ ସାର୍। ଆଚ୍ଛା, ଉତ୍ତର ତାହେଲେ ପୁରା ସଚ୍ଚୋଟରେ ଦେଉଛ ନାଇଁ? ଆଚ୍ଛା, ତମର ଷ୍ଟ୍ରେନ୍ଥ ଆଉ ୱିକନେସ୍ ଉପରେ କ'ଣ କହିଲ? ଷ୍ଟ୍ରେନ୍ଥ ୱିକନେସ୍ କହିଲେ ସାର୍, ଷ୍ଟ୍ରେନ୍ଥ ଦେଖନ୍ତୁ ମୋର ବହୁତ, ମାନେ ଆପଣ କେଉଁଥି ଉପରେ ମାନେ ଦରକାର, ଆପଣଙ୍କ କାମ ଉପରେ ତ? କାମ ଉପରେ ସାର୍ ମୁଁ ଆପଣଙ୍କ କାମଟା କଲା ପରେ ଜଣାପଡ଼ିବ ନା ଆଉ। ସାର୍ ଆପଣ ଏଇଟା ପଚାରୁନାହାନ୍ତି, ଆପଣ ଏଇଟା ପଚାରିବା କଥା ନା ଯେ 2 ରେ 2 ମିଶିଲେ କେତେ, 3 କପଣିକିଆ ଆସୁଛି କି ନାହିଁ, ଏ ପ୍ରଶ୍ନ ରହିଛି ସାର୍। କ'ଣ ଏଇଟା କ'ଣ କାମ? ନା ତ। ହଁ ମୁଁ ସାର୍ ପଢ଼ିକିରି ଆସିଥିଲି ଆଜି। ସିଏ କିଛି କାମ ନାହିଁ, ଗଭର୍ଣ୍ଣମେଣ୍ଟ ଚାକିରିରେ ଯାହା କାମ। ସିଏ କିଛି କାମ ନାହିଁ? ଓହୋ, ଗଭର୍ଣ୍ଣମେଣ୍ଟ ଚାକିରିରେ ଯାଇକିରି କାମ। ପ୍ରାଇଭେଟରେ ତାର କ'ଣ କାମ? ଓହୋ, ସେଥିରେ ଟାଇମ୍ ୱେଷ୍ଟ କରିଦେଲ ଆଉ। ହଁ ଠିକ୍ ଅଛି ସାର୍। ଆଚ୍ଛା, ତମକୁ କାହିଁ ସିଲେକ୍ଟ କରାଯିବ? ମୋତେ ସିଲେକ୍ଟ କରିବେ ସାର୍, ମୋର ଗୋଟେ ଟାଲେଣ୍ଟ ଖାଲି ଭର୍ତ୍ତି ହେଇକିରି ଅଛି। ଆପଣଙ୍କର ଦିନ ସାରା ଟାଇମ୍ ଏଇଭଳିଆ କଟିବ ଆପଣ ଜାଣିପାରିବେନି। ମୋ ସାଙ୍ଗରେ ମୁଁ ଥିବି ମାନେ ଅଫିସରେ, ହଁ ସାର୍ ଆପଣଙ୍କ ଗାର୍ଲଫ୍ରେଣ୍ଡ ମାନଙ୍କୁ ଟିକେ ଦୂରେଇକି ରଖିବେ, ନହେଲେ ଆଉ ସବୁ ଗୁଣ ମୋର ଭଲ। ସାର୍ ଜନ୍ମରୁ ଛୁଆରୁ ଭଲ। ମୋ ମା ତ କହେ ଆଉ बड़ा विचित्र लोक, गोटे हरामजादा लोकटा तमे। ଆରେ ତମେ ଭଲ ବୋଲି ଗ୍ୟାରେଣ୍ଟି କ'ଣ? ପ୍ରମାଣ କ'ଣ ଦେଇପାରିବ ଭଲ ବୋଲି? ଦେଖନ୍ତୁ ମୁଁ ଛୁଆରୁ ଭଲ। ସ୍କୁଲକୁ ଗଲାବେଳେ କାହା ସାଙ୍ଗରେ ଝଗଡ଼ା ଫଗଡ଼ା କିଛି ନାହିଁ। ମୁଁ ସିଧା ସିଧା ସ୍କୁଲ ଯାଏ, ସିଧା ସିଧା ଆସେ। ଦିନେ ଦିନେ ବସ୍ତାନି ସାର୍ ଧରିକି ପଳେଇ ଆସେ, କେହି ଜାଣନ୍ତିନି। ପାଠ ଚୋର ତାହେଲେ? ନାହିଁ ସାର୍, ଏଇଟା ଚୋରି ବିଦ୍ୟାଟା ନେଇ ଜାଣନ୍ତି, ଲୋକ କେହି ଜାଣନ୍ତିନି। ଏଥିରେ ପାଠ ସାଠ ଛାଡ଼ିକି ପୁରା ମଜାମସ୍ତିରେ କରିଛ ନାଇଁ? କଲେଜରେ ଆମେ ପାଠ ପଢ଼ୁ, ନାଇଁ କଲେଜ ଟାଇମ୍ରେ ସାର୍ କିଛି ମଜାମସ୍ତି ନାହିଁ, ବିଶ୍ୱାସ କରନ୍ତୁ। ହଁ, ଜଣା ବି ପଡ଼ୁଛି। ହଁ, ଇଣ୍ଟରଭ୍ୟୁ ଦିଆଯାଇଛି, ମିଛ କଥାଟା କହିବି କି ନାହିଁ। ଆଉ ଲାଇଫ୍ର କ'ଣ କେମିତି ଏକ୍ସପିରିଏନ୍ସ ଅଛି? ଲାଇଫ୍ ସାର୍ ଜୀବନରେ ମୋ ଲାଇଫ୍ଟା ତ ଭଲରେ ମାନେ ଆରାମରେ କଟିଛି। ସେଥିପାଇଁ ତ ସାର୍ ଆପଣଙ୍କ କମ୍ପାନୀରେ ଚାକିରି କରୁଛି। ଭଲରେ ଯଦି ଆଉ ପଢ଼ିଥାଇತಿ ହେଲେ ଆଉ ଆପଣଙ୍କ କମ୍ପାନୀ ଆସିଥାଇତି, ଗୋଟେ ବଡ଼ କମ୍ପାନୀ ଦେଖିଥାଇತಿ ନା। ଆଚ୍ଛା, 5 ବର୍ଷ ପରେ ତୁମେ କମ୍ପାନୀର କେଉଁ ପୋଜିସନରେ ଥିବ? 5 ବର୍ଷ ପରେ ସାର୍, 5 ବର୍ଷ ପରେ, 5 ବର୍ଷ କଥା ଛାଡ଼ନ୍ତୁ, ମୁଁ କେଉଁ କମ୍ପାନୀରେ ବର୍ଷେ ବି ଚାକିରି କରିନି। 5 ବର୍ଷ ପରେ ମୁଁ କମ୍ପାନୀରେ ରହିବି କି ନାହିଁ ଠିକ୍ ନାହିଁ। ଆପଣ କହୁଛନ୍ତି 5 ବର୍ଷ ପରେ କେଉଁ ଜାଗାକୁ ଯିବି? ସାର୍ 5 ବର୍ଷ ପରେ ହୁଏତ ଏମିତି ବି ହେଇପାରେ, ମୋତେ ଆପଣ ରଖିଲା ପରେ ଦେଖନ୍ତୁ ଆପଣ କମ୍ପାନୀ ରହିବ ନ ରହିବ ଠିକ୍ ନାହିଁ, ମାନେ କମ୍ପାନୀ ନାଁ ବଦଳାକୁ ପଡ଼ା। କମ୍ପାନୀର ଅଫର୍ ଆସିଛି? ବଡ଼ ବଡ଼ କମ୍ପାନୀର ଅଫର୍ ଆସେ ମୋଡ଼ି, ମୁଁ ଯାଇନି। ଚାକିରି ପାଇଁ? ନାଇଁ ସାର୍, ଚାକିରି ପାଇଁ ନାଇଁ, ଏୟାରଟେଲ୍ ବାଲା ମୋତେ ମେସେଜ ପଠାଏ, ମୋତେ ରିକ୍ୱେଷ୍ଟ କରେ ରିଚାର୍ଜ କର ବୋଲି। ମୁଁ ସାର୍ କରେନି ନା। କେଉଁଦିନ ଅଫର୍ ଫଫର୍ ଥିବ ଯଦି ଟଙ୍କା 5ଟା, ହଁ ମାନେ ଅଫର୍ ହେଲେ କର ଆଉ, ନାଇଁ କି? ଆଜ୍ଞା ସାର୍। ଏଇ ଜାଗାରେ କ'ଣ ପାଇଁ ଇଚ୍ଛା ଅଛି? ଏଇ ଜାଗାରେ ସାର୍ କାମ କରିବାର ସେଇଟା ତ ଇଚ୍ଛା, ଯାହା ହଉ, ନହେଲେ ଆଉ କିଛି ନାହିଁ। କ'ଣ? ହଁ, ପ୍ରଥମ ପଇସା, ଦ୍ୱିତୀୟ ଝିଅ। ଇତିହାସରୁ ପୂର୍ବ ଅମଳରୁ ଆମର ରାଜା ରାଜୁଡ଼ା ମାନେ ଝଗଡ଼ା କ'ଣ ପାଇଁ କରନ୍ତି? ପରସ୍ପର ସହିତ ଏତେ ମାଡ଼ ଗଣ୍ଡଗୋଳ କ'ଣ ପାଇଁ? ଗୋଟିଏ ହେଲା ପାୱାର, ଗୋଟେ ହେଲା ପଇସା, ଆଉ ଗୋଟେ ହେଲା ନାରୀ। ଆଜ୍ଞା ନା, ସେମିତି ନାହିଁ, କିନ୍ତୁ ତୁମକୁ ଲାଗୁଛି ତୁମେ ସିଲେକ୍ଟ ହବ? ହଁ, ମୋତେ ତ ସାର୍ ଲାଗୁଛି ମୁଁ ସିଲେକ୍ଟ ହେବି ବୋଲି। ସିଲେକ୍ଟ ନ ହେଲା ଭଳିଆ ତ କିଛି କାରଣ ନାହିଁ। ଆଶା ବହୁତ ତୁମର ନାଇଁ?
ଭରସା ଅଛି ଇଣ୍ଟରଭ୍ୟୁ ଉପରେ ଆଉ। ନାଇଁ ସାର୍ ମୋ ଇଣ୍ଟରଭ୍ୟୁ ଉପରେ ମୋର ଭରସା ନାହିଁ। ମୁଁ ଜାଣିଛି ମୋତେ ଆପଣ କାଢ଼ିଦେବେ। ମୋ କଥାବାର୍ତ୍ତାରୁ ମୁଁ ନିଜେ ଜାଣିପାରିବିନି କି ଗୋଟେ ଏମଏଲଏ ଫୋନ୍ କରିଥିଲେ ନା, ସେଥିପାଇଁ ବୋଲି ମୋର ଗୋଟେ ଭରସା ଆଉ ଆଶା ଆଉ। ଆଚ୍ଛା କିଛି କୋଶ୍ଚିନ୍ ପଚାରିବ? ସାର୍ କୋଶ୍ଚିନ୍ ପଚାରିବି କହିଲେ ହଁ ଠିକ୍ ଠାକ୍ ଅଛି କିନ୍ତୁ ଆଉ ଟିକେ ଭଲ ହେଇପାରିଥାନ୍ତା। ଆଚ୍ଛା ସାର୍ ଯୋଉ ମାନେ ମୋର କୋଉ କୋଉ ଉତ୍ତର ଗୁଡ଼ାକ ଆପଣଙ୍କୁ ଭଲ ଲାଗିଲା? ତୁମର ଟିକେ ଗୁଣଟି ଖରାପ ନାଇଁ କି? ହଁ ଜଣାପଡ଼ୁଛି ଅଛି ଆଉ। ଆଜ୍ଞା ସାର୍, ମୋର ସାର୍ ଗୁଣଟା ଟିକେ ଜନ୍ମରୁ ଖରାପ। ଭଲ ଗୁଣ ନାହିଁ ତାହେଲେ? ଭଲ ଭଲ ଗୁଣ ବି ଅଛି ସାର୍ ଯେ, କିନ୍ତୁ କ'ଣ କହୁଛ କାମ କରିବ? କରିଦିଅନ୍ତୁ ସାର୍ ସିଲେକ୍ଟ। ଆପଣଙ୍କ ହାତର କଥା, ଯଦି ଆପଣ ସିଲେକ୍ଟ କରିବେ ନହେଲେ ନାହିଁ କ୍ୟାନସେଲ୍ କରିଦେଲେ କରିଦେବେ ଆଉ। ନାଇଁ ଏମଏଲଏ କଥାଟା କହିଛ ସିଲେକ୍ଟ ତ କରିବା, କିନ୍ତୁ ଏଇ କମ୍ପାନୀ କ'ଣ ପାଇଁ ଚୁଜ୍ କଲ? ବଡ଼ ପୋଷ୍ଟ ପଇସା ଅଧିକା ଅଛି ବୋଲି ଗୋଟେ ଲୋଭରେ ପଳେଇ ଆସିଲି, ନହେଲେ ଆଚ୍ଛା କମ୍ପ୍ୟୁଟର ଜଣା ଅଛି ତ? କମ୍ପ୍ୟୁଟର ସାର୍ ମୋତେ ଆସେ ହଁ, କିନ୍ତୁ ସାର୍ ଶୁଣନ୍ତୁ ୱାର୍ଡ ଏକ୍ସେଲ ପାୱାର ପଏଣ୍ଟ ଆସେ ତ? ନାଇଁ ସାର୍ ହେରା ଆସେନି ମୋତେ। ଦେଖନ୍ତୁ ଆପଣଙ୍କର ଫିଲ୍ମ କୋଉଠୁ ଡାଉନଲୋଡ୍ ହବ, କୋଉ ଟାଇପ୍ର ଫିଲ୍ମ ଡାଉନଲୋଡ୍ ହବ, ଗ୍ରେଡ୍ ଉପରେ ସାର୍ ଜ୍ଞାନ ମୋର ବହୁତ। ଗ୍ରେଡ୍ ଉପରେ ସାର୍ ABCD ସବୁ ଗ୍ରେଡ୍ର ମାନେ ମୋତେ ଜଣା। ମୁଁ ୱେବସାଇଟ୍ ଆପଣ ସାର୍ ୱେବସାଇଟ୍ ମୋର ଦରକାର ନାହିଁ, ମୁଁ VPN କରିକି ମାନେ ଡାଉନଲୋଡ୍ କରିଦେବି। ମୋର ସାର୍ ଜ୍ଞାନ ପ୍ରଖର ବୁଦ୍ଧି ମୋର। ଆପଣ ଗୋଟେ ଥର ରଖନ୍ତୁ ସାର୍, ଆପଣଙ୍କ ମୋବାଇଲ ଭର୍ତ୍ତି କରିଦେବି ଫିଲ୍ମରେ। ଗଭର୍ଣ୍ଣମେଣ୍ଟ ବ୍ୟାନ୍ କଲେ କ'ଣ ଆମେ ଜାଣିନୁ? ଗଭର୍ଣ୍ଣମେଣ୍ଟ ବ୍ୟାନ୍ କଲେ କେତେ ବାଟ ଯାଉଛି। ସାର୍ ଏଇଟା ବ୍ୟାନ୍ କରୁଛି ଗଭର୍ଣ୍ଣମେଣ୍ଟ ବ୍ୟାନ୍ କରିଦେଲା ସିନା, କିନ୍ତୁ ଭାବନ୍ତୁ ଗଭର୍ଣ୍ଣମେଣ୍ଟ ସେ ଏଇ ୱେବସାଇଟ୍ଟାକୁ ବ୍ୟାନ୍ କରିଦେଇଛି, କିନ୍ତୁ ଆମ ପିଲାମାନେ ରିଲ୍ସରେ ଏଇ କାମଟା କଲେ। ଆମ ପିଲାମାନଙ୍କୁ ତମେ ଟପିଯିବ। ଗଭର୍ଣ୍ଣମେଣ୍ଟ ଆମେ ଭୋଟ ଦେଲେ ପରା ତମେ ଜିତୁଛ, ଆମ ବୁଦ୍ଧି ଆମ ପାୱାରରେ ତମେ ଖେଳ ନା ଆଉ। ନହେଲେ ଯୋଉ ପଟେ ହେଲେ ଗୋଟେ ଜ୍ଞାନ ଅଛି ଆଉ ନାଇଁ? କଲେ କ'ଣ ଅଛି? ଇନଷ୍ଟାଗ୍ରାମରେ ଭର୍ତ୍ତି, ଟେଲିଗ୍ରାମରେ ଭର୍ତ୍ତି, ଯୋଉ ଭିଡ଼ିଓ କହିବେ ଏଇ ଭିଡ଼ିଓ ସାଙ୍ଗେ ସାଙ୍ଗେ ମୁଁ ଆପଣ ଶୁଣନ୍ତୁ ସୁଟିଂ ପରେ ହଉଥିବ ମୁଁ ଆଗ ଭିଡ଼ିଓ ପୋଷ୍ଟ କରିଦେବି। ଜାଣିନାହାନ୍ତି ଆପଣ? କମ୍ପ୍ୟୁଟର ଜ୍ଞାନ ଅଛି ଆଉ। କମ୍ପ୍ୟୁଟର ଜ୍ଞାନଟା ସେତିକି ଅଛି। ତମକୁ ସିଲେକ୍ଟ କଲେ ମତେ କ'ଣ ମିଳିବ? ହଁ ଦେଖନ୍ତୁ ସାର୍ ଚାକିରି ଶୁଣନ୍ତୁ ସାର୍, ଗୋଟେ ଥର ଚାକିରିଟା ଦିଅନ୍ତୁ ସାର୍, ପାର୍ଟି ଫାର୍ଟି ଗିଫ୍ଟ ଗୋଟେ ଦବ ଆଉ ନାଇଁ କି? ହେଇଯିବ। ଆଚ୍ଛା ଟିମ୍ ୱାର୍କ ଉପରେ କ'ଣ ନଲେଜ ଅଛି? ଟିମ୍ ୱାର୍କ ଉପରେ ବି ମୋର ନଲେଜ ସାର୍ ବହୁତ। ତା ପାଇଁ କ'ଣ କ'ଣ? ଆଜ୍ଞା ମିଳିମିଶିକି କେମିତି ମାନେ ମ୍ୟାନେଜରକୁ ଠକିପାରେ, ସବୁ ମାନେ ପ୍ରଖର ବୁଦ୍ଧି। ଆଜ୍ଞା ମ୍ୟାନେଜର ମାନଙ୍କ ସହିତ ତମର ପଡେନି କି? ମ୍ୟାନେଜର ସାର୍ ଭଲ ଲୋକ ନାହିଁ ନା, କୋଉ ଜାଗାରେ ତ ନାହିଁ ସାର୍। ବସିକି କହୁଛି ମିଛ କହିବିନି, ଆଇଥିଲେ ମିଛ କହିଥାନ୍ତ ନା କ'ଣ? ନେତା, ଅଭିନେତା ଆଉ ପ୍ରତ୍ୟେକ କମ୍ପାନୀର ମ୍ୟାନେଜର ଏଇଗୁଡାକ ଆପଣ ଦେଖନ୍ତୁ ସାର୍, ଆପଣଙ୍କର ମୋର ସମ୍ପର୍କଟା ଭଲ ବୋଲି ମୁଁ ଗୋଟେ କହୁଛି ଆପଣଙ୍କୁ, ଏଇଟା ପର୍ସନାଲି ଆପଣ ହଁ ଛୁଟିଟେ ଦେବେନି ଆଉ। ଆପଣ ତ 2 ବର୍ଷ ହେଲାଣି ଛୁଟି ନ ପାଇଲା ଭଳିଆ ଦେଖା ଯାଉଛନ୍ତି, ଦେଖିଲେ କେତେ ମାନେ ଅତ୍ୟାଚାର। ଏମଏଲଏ ରେଫରେନ୍ସରେ ଆସିଛ କେମିତି କ'ଣ ତାଙ୍କ ସହିତ? ନିଜ ସାଙ୍ଗ ସାର୍, ଆମ MLA ଗାଁ ପାଖରୁ, ଆଉ ଆପଣଙ୍କ ମାଲିକ ଯିଏ MLA ସାଙ୍ଗରେ ପୁରା ସାଙ୍ଗ, ପୁରା ଦୋସ୍ତି। ଆଜ୍ଞା ଛୁଆରୁ ସାର୍ ଏକାଠି ରହୁଥିଲେ। ତଥାପି ଇଣ୍ଟରଭ୍ୟୁଟା ଏତେ ଭଲ ହେଲାନି? ନାଇଁ ଶୁଣନ୍ତୁ ସାର୍, ଇଣ୍ଟରଭ୍ୟୁ ଆପଣ ଖରାପ ଲାଗିପାରେ, କିନ୍ତୁ ମୁଁ ମନ ଭିତରୁ କହୁଛି ସାର୍ ଆପଣ ସିଲେକ୍ଟ କରିବେ ମୋତେ। ହଁ ହଉ ଦେଖିବା କ'ଣ ହେଉଛି ହେଲା। ଯାହା କିଛି ରେଜଲ୍ଟ ହେବ ଆପଣ 2-3 ଦିନ ଭିତରେ ଜଣେଇ ଦିଆଯିବ ଆଉ। ଠିକ୍ ଅଛି ସାର୍, ଥ୍ୟାଙ୍କ ୟୁ। ହଉ ହଉ ଠିକ୍ ଅଛି। ପେନ୍ଟା ଦେଇକି ଯିବ ଗଲାବେଳେ? ହଁ ସାର୍ ପେନ୍ଟା ଦେଇକି ଯିବି। ଆଜ୍ଞା। ବାହାରକୁ ଆସିଲା ପରେ ହ୍ୟାଲୋ ସାଙ୍ଗମାନେ, ଦେଖନ୍ତୁ ଆଜି ମୋର ଇଣ୍ଟରଭ୍ୟୁ ଥିଲା। ମୁଁ ଆସିଥିଲି ଇଣ୍ଟରଭ୍ୟୁ ଦେବା ପାଇଁ, କିନ୍ତୁ ଏଟା କଥା କହିଛି କି ନା ମାନେ ଇଣ୍ଟରଭ୍ୟୁ କରୁଥିଲେ ମାନେ ସବୁ ଲାଞ୍ଚ ହେଇଯିବ। ମୁଁ ଜାଣିଛି ଆଗରୁ ତ ସବୁ ସେଟିଂ ହେଇକି ଥିବ ଆଉ ସବୁ ଲାଞ୍ଚ ହେଇଯିବ। ଏଇଟା ମୋର ଇଣ୍ଟରଭ୍ୟୁ ଚମ୍ପିଆନ୍ ଥିଲା, କିନ୍ତୁ ମାନେ ଯେଉଁ କୋଶ୍ଚିନ୍ ପଚାରୁଛନ୍ତି କି ଚାଲା ଭଳିଆ ନାହିଁ। ମୁଁ ଜାଣିପାରୁଛି କୋଶ୍ଚିନ୍ ଲାଞ୍ଚ ହେଇଯିବ ସବୁ।